ସରକାର ସ୍କୁଲକୁ କେତେ କ'ଣ ଉନ୍ନତି କରିସାରିଲେଣି, କିନ୍ତୁ ଆମ ସ୍କୁଲ ଏମିତି କାହିଁକି ଅଛି? ସେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସ୍କୁଲଟାକୁ ଟିକେ ଭଲ ସ୍କୁଲ କରିକି ପିଲାଗୁଡ଼ା ପୁଣି ପାଠ, ପିଲାଙ୍କର ପୁଣି ମୁଖ୍ୟତଃ ଭଲ ସ୍କୁଲ ଥିଲେ ପିଲା ପୁଣି ଆଗ୍ରହ ହେବେ ପାଠ ପଢ଼ିବା ପାଇଁ, ଯେହେତୁ ଏମିତି ସ୍କୁଲ ହେଲେ ପିଲା ପୁଣି ଆସିବାକୁ ମଙ୍ଗିବେନି। ବଡ଼ମ୍ବା ବ୍ଲକରେ ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ଅବ୍ୟବସ୍ଥା କ୍ଷୀରରେ ରହିଛି ବଡ଼ମ୍ବା ଶିକ୍ଷାମଣ୍ଡଳ ଅଧୀନରେ ଥିବା ବେଲିଆପାଳ ମଧ୍ୟ ଇଂରାଜୀ ବିଦ୍ୟାଳୟ। ବିପଦ ସଂକୁଳ ଶ୍ରେଣୀଗୃହରେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ପିଲା। ଭଙ୍ଗା ଟାଇଲ୍ ଛାତରୁ ପାଣି ଗଳୁଛି ତ କାନ୍ଥ ଫାଟି ଆଁ କରିଛି। 1991 ସ୍କୁଲ ତିଆରି ହୋଇଥିବା ବେଳେ 2006 ବ୍ଲକ ଗ୍ରାଣ୍ଟ ପାଇଛି। ପୂର୍ବରୁ ଦୁଇଜଣ ଶିକ୍ଷକରେ ଦୁଇଟି ଶ୍ରେଣୀ ଚାଲୁଥିବା ବେଳେ ଗତ 10 ବର୍ଷ ହେବ ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ଶିକ୍ଷା ଅନୁଷ୍ଠାନରେ ମୋଟ 68 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସରକାରୀ ଶିକ୍ଷକ ପାଇଁ ବାରମ୍ବାର ଶିକ୍ଷା ବିଭାଗ ଓ ମଣ୍ଡଳ ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିଥିଲେ ମଧ୍ୟ ସୁଫଳ ମିଳିନଥିବା କହିଛନ୍ତି ଅଭିଭାବକ। ଏଠି ପାନୀୟ ବ୍ୟବସ୍ଥା ନାହିଁ, ଦ୍ୱିତୀୟତଃ ପିଲାମାନଙ୍କ ପାଇଁ ଶୌଚାଳୟ ବ୍ୟବସ୍ଥା ନାହିଁ। ଏଠି ଦୁଇଟା ଶ୍ରେଣୀ ହୋଇଥିବାରୁ ଗୋଟିଏ ଶିକ୍ଷକ ମାନେ ପାଠ ପଢ଼ୁଛନ୍ତି। ଆମର ଯିଏ ଶିକ୍ଷକ ଥିଲେ ଜୁଲାଇ 2014 ମରିଗଲା ପରେ ତାପରେ କୌଣସି ଟିଚର ଏଠି ବ୍ୟବସ୍ଥା ନାହିଁ। ଏଠି ପିଲାମାନଙ୍କର ମାନେ ଖେଳ ପଡ଼ିଆ ଅଛି, ପିଲାମାନେ ବର୍ଷା ଦିନେ ଏଠି ପାଣି ଇଏ କରୁଥିବାରୁ ପିଲାମାନେ ପଢ଼ି ବି ପାରୁନାହାନ୍ତି। ପିଲାଦିନେ ବର୍ଷା ହୋଇଥିବାରୁ ପିଲାମାନେ ମାନେ ବହୁତ ଖଣ୍ଡିଆ ଘାବରା ହୋଇକି ପଡ଼ି ବସନ୍ତି। ଏ ସ୍କୁଲରେ ମୁଖ୍ୟତଃ ମୁଣ୍ଡିଆ ଉପରେ ସ୍କୁଲ ଅଛି, ପୁଣି ରାସ୍ତା ନାହିଁ, ପିଲା ଆସୁଛନ୍ତି ଗୋଡ଼ ହାତ ଖଣ୍ଡିଆ ଖରା ହେଉଛନ୍ତି, ମାଡ଼ ଗୋଡ଼ ହେଇକି ଆସିଲା କ'ଣ? ତା'ପରେ ଦ୍ୱିତୀୟତଃ ଲାଟ୍ରିନ୍ ନାହିଁ, ପିଲାକୁ ଯଦି ଲାଟ୍ରିନ୍ ଲାଗୁଛନ୍ତି ସେ ପୁଣି ଘରକୁ ଯିବାକୁ ପଡ଼ୁଛି, ତାଙ୍କୁ ଖେଳ ପଡ଼ିଆ ନାହିଁ, ଏଇଠି ଦେଖୁଛେ ଝରକା ପୁଣି ନାହିଁ, କବାଟ ପୁଣି ନାହିଁ, ପୁଣି ମୁଣ୍ଡିଆ ଟାହିଲି ଏକରେ ତ ଦ୍ୱିତୀୟତଃ ଟାହିଲି ଅଛି, ଆଉ ସେ ସବୁ ପ୍ରକାର ଅସୁବିଧା ହେଉଛି ସ୍କୁଲଟାରେ। ଆଉ ଆମର ଏଠି ପାଣି ବ୍ୟବସ୍ଥା ନାହିଁ, ଆଉ ଏଠି ସ୍କୁଲରେ ପଢ଼ିବାକୁ ସାର୍ ଗୋଟିଏ ଅଛନ୍ତି, ଏଠି ଦୁଇଟା କ୍ଲାସ୍କୁ ପଢ଼ିବାକୁ ଅସୁବିଧା ହେଉଛି, ଏଠି ଉପରୁ ତଳୁ ଯିବାକୁ ମୁଣ୍ଡିଆଗାକୁ ଅସୁବିଧା ହେଉଛି, ପାଣି ପିଇବାକୁ ହେଲେ ପିଇବା ପାଣି ନାହିଁ। ସରକାରଙ୍କୁ କହୁଛୁ ସ୍କୁଲଟାକୁ ଭଲରେ ତିଆରି କରନ୍ତୁ। ସ୍କୁଲ ପରିସରରେ ଶୌଚାଳୟ ନଥିବାରୁ ଛାତ୍ରଛାତ୍ରୀ ନାହିଁ ନଥିବା ସମସ୍ୟାର ସାମ୍ନା କରୁଛନ୍ତି। ଏହା ସହିତ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ନାହିଁ। ଖେଳ ପଡ଼ିଆ ନଥିବାରୁ ଛାତ୍ରଛାତ୍ରୀଙ୍କର ଶିକ୍ଷା ସହ ବୌଦ୍ଧିକ ବିକାଶରେ ବାଧକ ସାଜୁଛି। 2022 ଅକ୍ଟୋବରରୁ ସ୍କୁଲକୁ ଲାଗି ନୂତନ ଘର ନିର୍ମାଣ ହେଉଥିଲେ ବି ଏଯାଏ କାମ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ଆମ ସ୍କୁଲରେ ଜଣେ ଶିକ୍ଷକ ଆଉ ଦୁଇଟା କ୍ଲାସ୍ ସାର୍ ପଢ଼ାଇବାକୁ ଅସୁବିଧା ଅଛନ୍ତି। ବର୍ଷା ଟାଇମ୍ରେ ଆମେ ପାଣି ଗଳୁଛୁ, ଆମେ ପଢ଼ିପାରୁନୁ। ଆମ ସ୍କୁଲରେ ଖେଳ ପଡ଼ିଆ ନାହିଁ, ପାଣି ପିଇ ପାରୁନୁ, ତଳୁ ଉପର ଯିବା ଆସିବା କରୁ, ଖଣ୍ଡିଆ ଘାବରା ହେଉଛୁ। ଆମ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ନାହିଁ, ଶୌଚାଳୟ ବ୍ୟବସ୍ଥା ନାହିଁ, ନଳକୂପ ବ୍ୟବସ୍ଥା ନାହିଁ। ଆମ ସ୍କୁଲ ପାହାଡ଼ିଆ ଜାଗାରେ ହୋଇଥିବାରୁ ଆମେ ତଳକୁ ଯିବାକୁ ଅସୁବିଧା ହେଉଛି। ଶିକ୍ଷାର ମାନ ବୃଦ୍ଧି ପାଇଁ ରାଜ୍ୟ ସରକାର ବିଦ୍ୟାଳୟର ରୂପାନ୍ତରୀକରଣ କରୁଥିବା ବେଳେ ବଡ଼ମ୍ବାରେ ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ସରକାର ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟା ସମାଧାନ କରିବାକୁ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।